नमस्कार जय जगन्नाथ मु आपनकर प्रिय रजत ମୁଁ ଆସି ପହଞ୍ଚି ସାରିଛି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖକୁ। ଜାଗାଟି ଦେଖିବାକୁ ଅତି ସୁନ୍ଦର ସବୁଜ ଘେରା ପାହାଡ଼ରେ ପରିପୂର୍ଣ୍ଣ, ଯାହାର ନାମ କାଞ୍ଜାରୀ ଡ୍ୟାମ୍ ବା ତାକୁ ଚୋକ ଡ୍ୟାମ୍ ମଧ୍ୟ କୁହନ୍ତି। ଚାଲନ୍ତୁ ଏହି ଡ୍ୟାମ୍ର ଭ୍ୟୁକୁ ବୁଲି ଦେଖିବା। ଆଉ ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଏହି ସ୍ଥାନକୁ ବୁଲିବାକୁ ଆସିନଥାନ୍ତି ତେବେ ନିହାତି ଥରେ ବୁଲିବାକୁ ଆସନ୍ତୁ ଆଉ ସବୁଜ ସୁନ୍ଦର ପାହାଡ଼ ଘେରା ଡ୍ୟାମ୍କୁ ଉପଭୋଗ କରନ୍ତୁ। ଦର୍ଶକ ବନ୍ଧୁ, ଖାସ୍ କରି ଏହି ସୁନ୍ଦର ଜାଗାକୁ ନୂଆବର୍ଷ ବଡ଼ଦିନରେ ଭୋଜି କରିବା ପାଇଁ ପ୍ରବଳ ମାତ୍ରାରେ ଭିଡ଼ ହୋଇଥାଏ। ଆଉ ଏହି ସ୍ଥାନକୁ ପିକନିକ୍ ସ୍ପଟ୍ ମାନ୍ୟତା ଦିଆଯାଇଛି। ବହୁତ ଦୂର ଦୂରାନ୍ତରୁ ଭୋଜି କରିବା ପାଇଁ ଏହି ଜାଗାକୁ ଆସିଥାନ୍ତି। ଚାଲନ୍ତୁ ଦେଖିବା ଏହି ସୁନ୍ଦର ଜାଗାର ପରିବେଶକୁ। ଭିଡ଼ିଓଟିକୁ ଦର୍ଶକ ବନ୍ଧୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟିଏ ଲାଇକ୍ କରିଦେବେ ଏବଂ କମେଣ୍ଟ କରି ଲେଖିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ କରି ରଖନ୍ତୁ, ଯାହାଫଳରେ ମୋ ଭିଡ଼ିଓ ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ ନୋଟିଫିକେସନ୍ ମାଧ୍ୟମରେ। ଦେଖନ୍ତୁ, ଏପଟେ ଗୋଟିଏ କେନାଲ ଯାଇଛି ଆଉ ଏହି ଡ୍ୟାମ୍ରୁ ପାଣି ବାହାରି ଆଖପାଖରେ ଥିବା ଗାଁକୁ ପାଣି ଯାଉଛି। ଆଉ ଏହି ପାଣିର ସୁବିଧା ଥିବାରୁ ବିଭିନ୍ନ ଗାଁ ଲୋକେ ଚାଷ କାର୍ଯ୍ୟ କରି ଉପକୃତ ହେଉଛନ୍ତି। ଦେଖିପାରୁଥିବେ ସେହି ଛୋଟ ଗେଟ୍। ଏହି ଛୋଟ ଗେଟ୍ ମାଧ୍ୟମ ଦେଇ ପାଣି ବାହାରି କେନାଲ ସାହାଯ୍ୟରେ ବିଭିନ୍ନ ଗାଁକୁ ପାଣି ପହଞ୍ଚିଥାଏ। ଆଉ ଏପଟେ ଦେଖନ୍ତୁ, ପାହାଡ଼ ଘେରା ପରିପୂର୍ଣ୍ଣ ଜଳରାଶି କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଦେଖିବା କେମିତି କ'ଣ ଗେଟ୍ ରହିଛି, ପାଖରୁ ଦେଖିବା କେଉଁ ପଟୁ ପାଣି ବାହାରେ। ଆସନ୍ତୁ, ଦେଖିପାରୁଥିବେ ଏପଟେ ପୁରା ଭ୍ୟୁ ଅଲଗା ପ୍ରକାର ଲାଗୁଛି। ଦେଖନ୍ତୁ ସେପଟେ ପୁରା ସୁନ୍ଦର ପରିବେଶ, ପାହାଡ଼ ଘେରା ଜଳରାଶି। ଆଉ ଏପଟେ ଦେଖିପାରୁଥିବେ ପୁରା ଏଣ୍ଟାୟାରଟି ସବୁଜପୂର୍ଣ୍ଣ ପରିବେଶ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଉ ଗୋଟେ ସେପଟେ ବଡ଼ ଗେଟ୍ ବି ଅଛି, ଆପଣଙ୍କୁ ଦେଖାଇବି। ଚାଲନ୍ତୁ ଏପଟେ କିଛି ଦୃଶ୍ୟ ଦେଖି ସାରିଲା ପରେ ଯିବା ଆମେ ସେପଟେ ବଡ଼ ଗେଟ୍କୁ ଦେଖିବା। ଦେଖିପାରୁଥିବେ ଆଉ ଏଇ ଗେଟ୍ ପାଖକୁ ପୁରା ଗଲେ ଦେଖିବେ ସାଉଣ୍ଡଟି ପୁରା ଅଲଗା ପ୍ରକାର ଲାଗୁଛି। ସତେ ଯେମିତି ମାନେ ବର୍ଷା ଯେଉଁ ହୁଏ ନା, ଆମର ଯେଉଁ ବର୍ଷାର ତାର ଯେଉଁ ସାଉଣ୍ଡ, ଯେମିତିକି ଘଡ଼ଘଡ଼ି ବର୍ଷା ଆସିବାର ସାଉଣ୍ଡଟା, ସେଇ ପୁରା ଡିଟୋ ଏକୁରେଟ୍ ସେମିତି ପୁରା ପାଖକୁ ଗଲେ ସାଉଣ୍ଡଟି ପୁରା ଅଲଗା ଲେବୁଲ୍ର ଆସିଛି। ମୁଁ ତ ପୁରା ଡରିଗଲି, ଆରେ ବର୍ଷା କ'ଣ ଏପଟେ ଆସିବ ନା କ'ଣ। ଆଉ ଏଠି ଲୋକ ଗାଧାନ୍ତି ମଧ୍ୟ। ଚାଲନ୍ତୁ ଦେଖିବା, ସୁବିଧା ବି ଭଲ ଅଛି, ପୁରା ପରିଷ୍କାର ଅଛି ପାଣି। ଆଉ ଏପଟେ ଦେଖିପାରୁଥିବେ ବ୍ରିଜ୍ଟି, ପୁରା ଛୋଟ ବ୍ରିଜ୍ଟି ବନାଯାଇଛି ଛୋଟ ଗେଟ୍ ପାଖକୁ ଯିବା ପାଇଁ। ଚାଲନ୍ତୁ ଯିବା ବଡ଼ ଗେଟ୍ ପାଖକୁ, କେମିତି କ'ଣ ରହିଛି ଦେଖିବା। ବର୍ଷା ଦିନର ପାଣି ବଡ଼ ଗେଟ୍ ଦ୍ୱାରା ନିଷ୍କାସିତ କରାଯାଏ। ଚାଲନ୍ତୁ ଦେଖିବା। ଆଉ ଏପଟେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ଆଉ ଏହି ସ୍ଥାନରେ ଦେଖିପାରୁଥିବେ ବଡ଼ଦିନ ନୂଆବର୍ଷରେ ଏତେ ମାତ୍ରାରେ ଲୋକ ଭିଡ଼ ଥାନ୍ତି ଭୋଜି କରିବା ପାଇଁ। କାହିଁକିନା ପରିବେଶ ହିଁ ସେମିତି, ପୁରା ଶାନ୍ତଶିଷ୍ଟ ଆରାମସେ ଭୋଜି କରିଯିବେ, ମନ ପୁରା ଖୁସି ଲାଗିବ। ସବୁ ସୁବିଧା ବି ରହିଛି, ଗାଧେଇ ପାରିବେ, ପାଣି ପୁରା ନୀଳ ରଙ୍ଗର ପରିଷ୍କାର ସ୍ୱଚ୍ଛ ବି ରହିଛି। ଆଉ ଏପଟେ ଦେଖିପାରୁଥିବେ କେତେ ସବୁଜ ସୁନ୍ଦର ଘାସ ଗାଲିଚା, କେତେ ସୁନ୍ଦର ଲାଗୁଛି। ଏଠି ଫଟୋ ଉଠାଇବା ପାଇଁ ବହୁତ ଭଲ ଭ୍ୟୁଟା। ଆଉ ଦେଖିପାରୁଥିବେ ଏଠି ଗୋଟେ ଛୋଟ ସିଡ଼ି ରହିଛି ତଳକୁ ଆସିବା ପାଇଁ। ଆଉ ଦେଖନ୍ତୁ ଏଠି ବଡ଼ ଗେଟ୍ ଦ୍ୱାରା ବର୍ଷା ଦିନରେ ପାଣି ନିଷ୍କାସିତ କରାଯାଏ। ଏଠି ଗେଟ୍ଟା ରହିଛି, ଦେଖିପାରୁଥିବେ।
ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ଆପଣଙ୍କ ସହିତ ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।